ଆସିବ ମୁଁ କହି କହି ନା ବସିଯିବି ଠିକ କହିଲା ନା ହଁ ଆସି ଏଇଠି ବସିବୁ ଛକରେ ବସିବି ଏଇ ପଟରେ ଗାଡି ଆଗରେ ଆଗରେ ବସି ଏଇ ପଟରେ ବସିବୁ ହଁ ହଁ ଏଇ ପଟରେ ବସିବୁ ତୁ କଣ ତୁ ଆଲା ମାନେ ଡାଇରେକ୍ଟର ଆଇଲି ସେଟା ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି କୋଉ ସେ ଦେଖ ଡାଇରେକ୍ଟର ପ୍ରୋଡ୍ୟୁସର କୋଉ ରଙ୍ଗୋଲି ପଚାରି ଫାଷ୍ଟ କଣ ମନେ ଅଛି ତ ହଁ ଦାଦି ହଁ କହିଛୁ ହଁ ବାବା ହେଲାନି ହେଲାନି ଆଉ ସେ ଯା ଇରେ ଆମେ କଲା ବେଳକୁ ସେ ମତେ ବୁଝେ ହେଲାନି ହେଲାନି ଭିଡିଓ ବଡ଼ ବଡ଼ ୟୁଟ୍ୟୁବର ହେଲା 1 hour later. ହଁ କଣ କରୁଛୁ ବଇଛି ଆଉ ଆଉ କଣ ପାଣି ଫାଣି ଟା ପିଇଥାନ୍ତେ ହଁ ପିଉନୁ ବୋତଲ ଏଠି ଏତେ ଥର ବୋତଲ କଣ ନାହିଁ ଗୋଟାଏ ଥୁଆ ଆଉ ସବୁ ବୋତଲ ଗଡ଼ାଲା ବାବା ବୋତଲ ସହିତ ବୁଲି ଚାଲି ଯାଇଛନ୍ତି ତାଙ୍କ ଗୋଡ଼ ଲାଗିଲା ବୁଲୁଛନ୍ତି ଆଉ ଏଇ ସିଟି ଗୋଟା କଣ ପଡିଛି ତା ଉପରେ ସେଇ ସିଟି ଗୋଟା ପଡିଛି ସିଟି ଗୋଟା ପଡିଛି କହୁନଥିଲି ସେ ବୁଲି ଯାଇଛନ୍ତି ସେ ବୁଲି ଦେଲେ ଆସିବେ ବେଳେ ବେଳେ ଆସିବେ ଆଉ ସିଏ ଯୋଉ ଗୋଟେ ବୋତଲ ଅଛି ସେ ବୁଲି ଦେଲେନି ତା କଣ ପଡ଼ିକି ତା ଗୋଟ ଭାଙ୍ଗି ମେଡିକାଲ ଭର୍ତ୍ତି କର 103 ଫୋନ କରିଥିଲି ବା ଆଉଛି 104 ହେଇଛି 104 ନାଇଁ ନାଇଁ ତୁ ବାପା ସବୁ କିନି ନୂଆ ବାହାରିଛି 4 ବାହାରିବ ଏଇ 24 ବେଳକୁ 4 ବାହାରିବ ହଉ ହେଇଥିବ ଆଉ ହଁ ଆଉ କଣ ଖବର ଖବର ସବୁ ବାପା ଭଲ ହଉ ଠିକ ଅଛି ଆଉ କଣ ତମ ଖବର ଟିକେ କହୁନା ଆମ ଘର ପାଞ୍ଚଟା ପିଠା ପାଣି ପା ଦେଇ ପାରିଲନି ଆଉ ତମେ ନଉନା ଏଇ ଭଙ୍ଗା ବୋତଲଟା ତା ଗୋଡ଼ ଭାଙ୍ଗି ଯାଇଛି ତମେ ଆଣିବ ଯଦି ପିଇବ ଢୋକେ ଅଛି ବାପା ରାକୁ ମୋ ଗୋଡ଼ ହେଇଗଲା ନା ନା ତମ ଗୋଡ଼ ଭାଙ୍ଗିବନି ନିଅ ବାପା ଢୋକେ ମାର ହଉ ଠିକ ଅଛି ପିଇଦେବା ମନ କାଇଁ କରିବ ନା ନା ଆମେ ସେଇଠି ରଖିଛୁ ଢୋକେ ଦବୁ ତମକୁ ବଢିଆ ନାଇଲା ରେ ମିନେରାଲ ୱାଟର ଖାଣ୍ଟି ପାଣି ଆଉ ନୁହଁ ହଁ ଶୁଦ୍ଧ ପାଣି ଶୁଦ୍ଧ ପାଣି ଫୁଟେଇକି ରଖିଛୁ ବୋଧେ ନାଇଁ ଫଟେଇକି ଫଟେଇକି ରଖିଛୁ ହଉ ଠିକ ଅଛି ଏତିକି ଶେଷ କରିଦବା ନାଇଁ ଶେଷ କହୁଛୁ ଆରମ୍ଭ ତ ଏଇଠି ହେଲା ଆଉ ଶେଷ କହୁଛୁ ଆଉ କଣ କହୁନା ଆଉ କହିବି କଣ ତମେ ଯାହା କହିବ ତମ କଥା ଆମେ ଆଉ କଣ କହିବୁ ଆଉ କଣ ତମେ ବିଦେଶ ଯାଇଥିଲ ଫେରିଲ କଣ ଆଇଲ କଣ ନାହିଁ ଆମକୁ ତ କିଛି ଦେଲନି ଟିକେ ଘର ଆଡେ ଆସ ହବ ଆଉ ଆଉ କେବେ ଯିବି କଣ କେବେ ଯିବ ତମେ ଜାଣିଥିବ ନା ଆମକୁ କହୁଛ ହଉ ହଉ ସକାଳୁ ଯିବା ଆଉ ସକାଳୁ ବୁଲି ସକାଳ ମତେ 4ଟା ରାତିରୁ ପଳେଇବ କେହି ନ ଦେଖିଲେ ଲୋକ ଦେଖିଲେ ସିନା ନା ଆମେ ହଉ ତମେ କଣ କରୁଛ କର ତମ ଖୁସି ତମ ଖୁସିରେ ଆମେ ଖୁସି ହଉ